ଜଗନ୍ନାଥ ବନ୍ଧୁଗଣ, ଶନିବାର ଦିନ କର୍ପୂରରେ ଏହି ଉପାୟ କରନ୍ତୁ। ଶନିଦଶା ହେବ ଦୂର। ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ଅସୁବିଧାରୁ ମୁକ୍ତି ପାଇପାରିବେ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହିନ୍ଦୁ ଧର୍ମରେ ପୂଜାପାଠ ସମୟରେ କର୍ପୂରର ବ୍ୟବହାର କରାଯାଇଥାଏ। କର୍ପୂରକୁ ଶୁଭ ବୋଲି ମାନାଯାଏ। ଏମିତି ବିଶ୍ୱାସ କରାଯାଏ ଯେ ଯଦି ପୂଜା ସମୟରେ ଠାକୁରଙ୍କ ଆଳତି କର୍ପୂର ସହିତ କରାଯାଏ ତ ଏମିତି କରିବା ଦ୍ୱାରା ଶୁଭ ହୋଇଥାଏ। କର୍ପୂରରେ ଗୋଟିଏ ନୁହେଁ ବରଂ କର୍ପୂରରେ ଅନେକ ଲାଭ ଅଛି। କର୍ପୂରର ବ୍ୟବହାର କରିବା ଦ୍ୱାରା ଘରର ପରିବେଶ ଶୁଦ୍ଧ ହୋଇଥାଏ। ପରିବେଶରେ ଥିବା ଜୀବାଣୁ ନଷ୍ଟ ହୋଇଯାଇଥାଏ। ଏହା ବ୍ୟତୀତ ଯଦି ଶନିବାର ଦିନ କର୍ପୂରରେ କିଛି ଉପାୟ କରାଯାଏ ତ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। କର୍ପୂରର ଏହି ଉପାୟ କରିବା ଦ୍ୱାରା ଜଣେ ବ୍ୟକ୍ତି ଶନି ଦଶାରୁ ମୁକ୍ତି ପାଇପାରିବେ। ଆଜି ଆମେ ଆପଣଙ୍କୁ କର୍ପୂରର କିଛି ଶକ୍ତିଶାଳୀ ଉପାୟ ବିଷୟରେ ଜଣାଇବାକୁ ଯାଉଅଛୁ। ଯଦି ଆପଣ ଶନିବାର ଦିନ ଏହି ଉପାୟ କରିବେ ତାହେଲେ ଆପଣ ଏଥିରୁ ଅନେକ ଲାଭ ପାଇବେ। ଶନିବାର ଦିନ କର୍ପୂରରେ ଏହି ଉପାୟ କରନ୍ତୁ। ଯଦି ଆପଣ ବି ମଧ୍ୟ ଶନି ଦେବଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି ତାହେଲେ ଏହି ଦିନ ଆପଣ ଅଶ୍ୱତ୍ଥ ଗଛ ମୂଳରେ ପାଣି ଢାଳନ୍ତୁ ଏବଂ କର୍ପୂରର ଆଳତି କରନ୍ତୁ। ଏମିତି କରିବା ଦ୍ୱାରା ଆପଣ ଏଥିରୁ ଲାଭ ପ୍ରାପ୍ତି କରିବେ। ଯଦି ଆପଣ ଟଙ୍କା ଉନ୍ନତି କରିବାକୁ ଚାହୁଁଛନ୍ତି ତାହେଲେ ପ୍ରତିଦିନ ରାତିରେ ରୋଷେଇ ଘର ସଫା କରିବା ପରେ ଏକ ରୂପା ପାତ୍ରରେ ଲବଙ୍ଗ ଏବଂ କର୍ପୂର ଜାଳନ୍ତୁ। ଏମିତି କରିବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ଯଦି ଆପଣ ଆପଣଙ୍କ ଜୀବନର ସମସ୍ତ କଷ୍ଟରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି ତାହେଲେ ଶନିବାର ଦିନ ଶନିଦେବଙ୍କ ଆଳତି କର୍ପୂରରେ କରନ୍ତୁ। ଏହି ଉପାୟ ଆପଣେଇ ଏମିତି ପ୍ରତିକାର କରି ଆପଣ ଶନିଦେବଙ୍କର ନକାରାତ୍ମକ ପ୍ରଭାବକୁ ହ୍ରାସ କରିପାରିବେ ଏବଂ ଜୀବନରେ ଆସୁଥିବା ସମସ୍ତ ଅସୁବିଧାରୁ ମଧ୍ୟ ମୁକ୍ତି ପାଇପାରିବେ। ବନ୍ଧୁଗଣ, ଯଦି କୌଣସି ବ୍ୟକ୍ତିଙ୍କର ଜାତକରେ ପିତୃଦୋଷ କିମ୍ବା କାଳସର୍ପ ଦୋଷ ଅଛି ତାହେଲେ ଏପରି ପରିସ୍ଥିତିରେ ସେହି ବ୍ୟକ୍ତିଙ୍କୁ ଶନିବାର ଦିନ କର୍ପୂର ଦାନ କରିବାକୁ ପଡ଼ିବ। ଏମିତି କରିବା ଦ୍ୱାରା ଜାତକରେ ଥିବା ଦୋଷ କମ୍ ହୋଇଥାଏ। ଶନିବାର ଦିନ ସନ୍ଧ୍ୟାରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଏହାପରେ ଆପଣ କର୍ପୂର ଜଳାଇ ହନୁମାନଙ୍କର ଆଳତି କରିବେ। ଏହି ଉପାୟରେ ପ୍ରତିକାର କରିବା ଦ୍ୱାରା ଆପଣ ନିଜ ଜୀବନରେ ଶୁଭ ଫଳାଫଳ ପାଇବେ। ଯଦି ଆପଣ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି, ଯଦି ଘରେ ଟଙ୍କା ଆସୁଛି କିନ୍ତୁ ରହୁନାହିଁ ତାହେଲେ ଆପଣ ଶନିବାର ଦିନ ଗୋଟିଏ କଳା କପଡ଼ାରେ କର୍ପୂର ବାନ୍ଧି ଶନିଦେବଙ୍କ ପାଦରେ ଅର୍ପଣ କରନ୍ତୁ। ଏହି ଉପାୟରେ ପ୍ରତିକାର କରିବା ଦ୍ୱାରା ଜଣେ ଲୋକ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇଥାଏ। ଯଦି ଆପଣ କିଛି କାମ କରୁଛନ୍ତି କିନ୍ତୁ ଆପଣ ସେଥିରେ ସଫଳତା ପାଇପାରୁନାହାନ୍ତି ତ ବାରମ୍ବାର ଆପଣଙ୍କ ହେଉଥିବା କାମ ଖରାପ ହେବାରେ ଲାଗିଛି ତ ଆପଣ ଶନିବାର ଦିନ ରାତିରେ କର୍ପୂରକୁ ଘିଅରେ ଭିଜାଇ ସକାଳ ଏବଂ ସନ୍ଧ୍ୟାରେ ଜଳାନ୍ତୁ। ଏହି ଉପାୟକୁ ଆପଣେଇବା ଦ୍ୱାରା ନକାରାତ୍ମକତା ଦୂର ହୋଇଯାଏ। ଆପଣଙ୍କ କାମ ହୋଇଯିବ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ନିଜ ଘରେ ଥିବା ବାସ୍ତୁ ଦୋଷକୁ ଦୂର କରିବାକୁ ଚାହୁଁଛନ୍ତି
ତାହେଲେ ଶନିବାର ଦିନ ଘରର ଗୋଟିଏ କୋଣରେ କର୍ପୂର ଜାଳି ରଖିଦିଅନ୍ତୁ। ଯଦି ଆପଣ ନିଜ ଭାଗ୍ୟକୁ ଉଜ୍ଜଳ କରିବାକୁ ଚାହୁଁଛନ୍ତି ତାହେଲେ ଶନିବାର ଦିନ କର୍ପୂର ତେଲର କିଛି ବୁନ୍ଦା ପାଣିରେ ମିଶାଇ ଗାଧୋଇବେ। ଏମିତି କରିବା ଦ୍ୱାରା ନିଜ ଭାଗ୍ୟ ଉଜ୍ଜଳ ହୋଇଥାଏ। ଯଦି ଆପଣ ଶନିଦଶା ଠାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି ଗୋଟିଏ ପାନ ପତ୍ରରେ କର୍ପୂର ଏବଂ ଲୁହାର କଣ୍ଟା ରଖନ୍ତୁ ଏବଂ ଏହାକୁ ଅଶ୍ୱତ୍ଥ ଗଛ ମୂଳରେ ଅର୍ପଣ କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା କୌଣସି ଲୋକ ଶନିଦଶା ଠାରୁ ମୁକ୍ତି ପାଇଥାଏ ଏବଂ ଜାତକରେ ଥିବା ରାହୁକେତୁଙ୍କର ଅଶୁଭ ପ୍ରଭାସ ମଧ୍ୟ ଶେଷ ହୋଇଥାଏ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।